ଶଳା କିଏ ମ୍ୟାଚରେ ସିଗ୍ମା ବନି ଯାଉଛି କିଏ ବାପା କତରୁ ଗାଳି ଶୁଣୁଛି ନିଜେ ତ ଶୁଣୁଛି ମତେ ବି ଶୁଣଉଛି ଦେଖୁନା ଦେଖୁନା ତମେ ଏମାନଙ୍କ ନାଟକ ମୋ ବାଳ ଏ ଜିକ୍ସୁ ରହିଯା ଆଜି ଏକୁଟିଆ ସମସ୍ତଙ୍କୁ ମାରିମି ହଁ ତୁ ଏକୁଟିଆ ମାରିବୁ ଆମେ କଣ ଚୁଡ଼ି ପିନ୍ଧି ବସିଲୁ ହଁ ତୁ କଣ ଚୁଡ଼ି ପିନ୍ଧିବା କଥା କହିଲୁଣି ଝିଅଟା କିରେ କଣ ଫାଲତୁ ଗପ ଗପୁଛୁ ଖାଣ୍ଟି ଗୁଆ ଘିଅ ମର୍ଦ ଟୋକା ନା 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 ଆମେ କେମିତି ମାନିମୁ ତୁ ଚୁଡ଼ି ଫୁଡ଼ି ପିନ୍ଧିବା କଥା କହିଲୁଣି ଆବେ ଶଳା ଭଉଣୀର ଭାଇ କଣ ଖୋଲିକି ଦେଖେଇମି ଆଉ ଦେଖଉନି ଦେଖା ମୁଁ ତ ମନା କରିବା ପିଲା ନୁହଁ अबे साले ତା ସହିତ ଫାଲତୁ ଗପ ଗପି କିଛି ଲାଭ ନାହିଁ ମୁଁ ଯାଉଛି ଡ୍ରପ୍ ଟା ଲୁଟେଇ ଓଇ ଡ୍ରପ୍ ଗତି ଆସୁ ମାନେ ତ ଗାଣ୍ଡି କାଟିଦେମି ହଁ ଡ୍ରପ୍ ଟା ତ ବାପା ମଗେଇଛି ତ ମୋ ବାପା ମଗେଇଛି ମୁଁ ତ ଜାଣିନଥିଲି ରନ୍ ଫୋନ କରେଇ ବାପା ତମେ ଡ୍ରପ୍ କଣ ପାଇଁ ମଗେଇଲ କଣ ଆଲତୁ ଫାଲତୁ ଗପୁଛୁ ଇଏ ଓଡିଆ ପ୍ଲେୟାର ପା କହିଲା ତମେ ଡ୍ରପ୍ ମଗେଇଛ ସିଏ ଓଡିଆ ପ୍ଲେୟାର ଗାଣ୍ଡରେ ଦି ପାହାର ତୁ ଘରକୁ ଆଥର ବନ୍ଦ କରୁଛୁ ଆହାର ଶଳା କୁଆଡୁ ଧରା ହେଇକି ଆଇଛନ୍ତି ମୁଁ ଗୋଟେ କଥାକୁ କହିନି ସେ ଫୋନ ଲଗେଇ ଦେଇଛି ସେ କଥା ଛାଡ ଯାହା ହଉ ଗୋଟେ ମାଗଣା କିଲଟିଏ ମିଳିଗଲା ସେଇ ଖୁସିରେ ମୁଁ ହଉଥିଲି ଖୁସି ଶଳା ଆଉ ଜଣେ ଆସିକି ମତେ ମାରିକି କରିଦେଲା ଦୁଃଖୀ ଆଉ ଜଣେ କଣ କହୁଛୁ ତ ବାପା ହଉଛି ମୁଁ ବେଇ ଆରେ ପଛୁକ ନା ତ ମଉସା ଛିଡା ହେଇଛି ଆରେ ତୁ ଆଗକୁ ନା ତୋ ଜେଜ ମଝି ଗୋଡ ଭାଙ୍ଗିକି ପଡିଛି ଆ ବଞ୍ଚା